सहनावतु सहनौ सह वीर्यं करवावहै तेजस्विनावधीतमस्तु मा विद्विषावहै ॐ शान्ति शान्ति शान्तिः हरि ॐ। विवेक चूड़ामणि श्लोक नंबर 220 221 और 222। देहं धियं चित प्रतिबिंबम एवं विसृज्य बोधौ निहितं गुहायां द्रष्टारं आत्मानं अखंडबोधं सर्वप्रकाशं सत असत विलक्षणं नित्यं विभुं सर्वगतं सुसूक्ष्मं अन्तः बहिः शून्यं अनन्यं आत्मनः विज्ञाय सम्यक् निजरूपमेतत् पुमान् विपाप्मा विरजः विमृतुः विशोको आनंदघनः विपश्चित् स्वयं कुतश्चित् न विभेति कश्चित् न अन्यः अस्ति पन्था भवबन्धमुक्तेः विना सतत्व अवगमं मुक्षः। अर्थात् एहि भावरे देह बुद्धि ओ बुद्धिरे प्रतिफलित चैतन्य स्वरूप आत्मार प्रतिबिंब एहि तीनटिकु त्याग करि बुद्धिर गभीरे निहित जो आत्मा ये द्रष्टा नित्य ज्ञान स्वरूप सर्वव्यापी सर्वभूतरे विराजमान अति सूक्ष्म तांको निजर आत्मा ठारु अभिन्न ओ निजर स्वरूप बोली भल भावरे जानी आत्मज्ञ पुरुष निष्पाप अचंचल अमलिन मृत्युहीन होइजान्ति। कौनसी कौनसी स्वरूपदर्शी पुरुष सहकरहित आनंद स्वरूप हई अवस्थान करती और कौन सी आय पाती ना मुक्षु जीए तांक पक्ष आत्मज्ञान छड़ा भवबंधन रु मुक्तिर आउ कौन पथ ना। पूर्व श्लोक कही बुद्धि उपर जो आत्मार प्रतिबिंब ताकू स्वरूप ज्ञान करवा घटर जल रे सूर्यर प्रतिबिंब देखि ताकू सूर्य बोली मने करिबा समान प्रकार मूर्खता। किंतु जे बुद्धिमान सीए जेपरी घट जल अर्कबिंब छाड़ी सूर्य को ही देखे सेपरी देह मन बुद्धि इत्यादि उपाधि गुड़ी वर्जन कर आत्मा को ही जानवा को हेब कहते देहं धियं चित प्रतिबिंबम एवं विसृज्य देह धियं अर्थात बुद्धि अचित प्रतिबिंब माने बुद्धि रे जो आत्मार प्रतिबिंब पड़ी ताहा अर्थात आमर अहं बुद्धि ए तीनटी को त्याग करी बुद्धिर गुहार जी निहित बुद्धिर सुगभीर स्तर जी अच्छा जी मत चढ़ाऊ जानवा को हेब से ही कठोपनिषद्र रथर कथा मन रखा हेब जी रथी ताकू कहीं देखिपना सारथी को केवल देखुची किंतु से ही सब चढ़ाऊ बुद्धि को मध्य चढ़ाऊ देह को मध्य चढ़ाऊ से जो आत्मा से किपरी द्रष्टारम द्रष्टा अर्थात साक्षी श्री रामकृष्ण कहते दीप जलुची तहार आलोक कई भल बही पढ़ुची कई खराब बही पढ़ुची पुणी कई चोरी करुची किंतु दीप होची साक्षी स्वरूप द्रष्टा लोक मैंने कहते भगवान करिसंती भगवान कौन करिवे से होचंती साक्षी स्वरूप से दीप सदृश से अछंती बोली आमे माने अछु तांकरि शक्ति रे ही आमे शक्तिमान से होचंती द्रष्टा सब किछि देखुचंती खेल चालीछि से निरपेक्ष दर्शक से कोनोसी दलर अंतर्भुक्त नुहंती आत्मा साक्षी स्वरूप अखंड बोधम बोध माने ज्ञान चैतन्य अखंड माने तैलधारा सदृश कौनसी छेद ना एठारे गोटे खंड सेठारे गोटे खंड एपरि नुहे अखंड सर्वत्र रही सब समय रही सर्वप्रकाशम से सबकि प्रकाश करी सबकि एक परे शून बसाइले जपरी संख्या वृद्धि पाए किंतु एक न रहिले सब शून या ठीक सही परी से अच्छा बोली सब प्रकाशित होती द्वारा ही
ସବୁକିଛି ପ୍ରକାଶିତ ଏହାକୁ ଜାଣିବାକୁ ହେବ। ସତ୍ ଅସତ୍ ବିଲକ୍ଷଣ ଏଠାରେ ସତ୍ ମାନେ କାର୍ଯ୍ୟ ଯାହା ଦେଖିପାରୁଛୁ ଆମେ ଯାହା ବ୍ୟକ୍ତ ଓ ଅସତ୍ ହେଉଛି କାରଣ ଯାହା ଅବ୍ୟକ୍ତ କାରଣକୁ ଆମେ ଦେଖିପାରୁନାହୁଁ ଯେପରି ବୀଜରୁ ଗଛ ହେଉଛି ବୀଜଟି କାରଣ ଗଛଟି କାର୍ଯ୍ୟ ଆମେ ବୀଜଟିକୁ ଦେଖିବାକୁ ପାଉନାହିଁ ଏହା ହେଉଛି ଅସତ୍ କିନ୍ତୁ ଗଛଟିକୁ ଦେଖୁଛୁ ଏହା ହେଉଛି ସତ୍ କିନ୍ତୁ ସେ ହେଉଛନ୍ତି କାର୍ଯ୍ୟ କାରଣ ଛଡ଼ା ସେ କୌଣସି କାରଣ ପାଇଁ ଯେ ଅଛନ୍ତି ତାହା ନୁହେଁ ସେ ଅଛନ୍ତି ବୋଲି ସବୁକିଛି ଅଛି ଖଣ୍ଡିଏ ଚୁମ୍ବକ ପଡ଼ି ରହିଛି ଆଖପାଖରେ ଯେଉଁ ସବୁ ଲୁହାଖଣ୍ଡ ଗୁଡ଼ିକ ଥିଲା ସେଗୁଡ଼ିକ ଚୁମ୍ବକକୁ ଘେରି ଡିଆଁ ଡେଇଁ କରୁଛି କିନ୍ତୁ ଚୁମ୍ବକ ଚୁପ୍ ହୋଇ ରହିଛି ସେ ଠିକ୍ ଏହି ଚୁମ୍ବକ ପରି ସେ କାର୍ଯ୍ୟ ମଧ୍ୟ ନୁହନ୍ତି କାରଣ ମଧ୍ୟ ନୁହନ୍ତି ଆତ୍ମା କାର୍ଯ୍ୟ ଓ କାରଣର ନିୟମରେ ବନ୍ଧା ପଡ଼ନ୍ତି ନାହିଁ ସେ ଯେ ସବୁକିଛି ସୃଷ୍ଟି କରୁଛନ୍ତି ତାହା ମଧ୍ୟ ନୁହେଁ କିନ୍ତୁ ସେ ଅଛନ୍ତି ବୋଲି ତାଙ୍କର ପ୍ରଭାବରେ ସମସ୍ତ ସୃଷ୍ଟି ଚାଲୁଛି ଜଗତ ସଂସାର ସବୁକିଛି ପ୍ରକାଶ ପାଉଛି ସେ କେବଳ ନିରାକାର ନୁହନ୍ତି ସେ ନିର୍ଗୁଣ ତେଣୁ ଦୟା ମାୟା ଇତ୍ୟାଦି ଗୁଣ ତାଙ୍କର ନାହିଁ ତାଙ୍କୁ ଆମେ ଦୟାମୟ କହୁ ଦ୍ରଷ୍ଟା କହୁ କିନ୍ତୁ ସେ ଏସବୁ କିଛି ନୁହନ୍ତି ସେ ସମସ୍ତ କାର୍ଯ୍ୟକାରଣର ବାହାରେ ସତ୍ ଅସତ୍ ବିଲକ୍ଷଣ କାର୍ଯ୍ୟକାରଣର କୌଣସି ଲକ୍ଷଣ ତାଙ୍କରି ଭିତରେ ନାହିଁ ଫଳରେ କୌଣସି ଗୁଣ ତାଙ୍କ ଉପରେ ଆମେ ଆରୋପ କରିପାରିବା ନାହିଁ। ନିତ୍ୟଂ ବିଭୁଂ ସର୍ବଗତଂ ସୁସୂକ୍ଷ୍ମଂ ଅନ୍ତଃ ବହି ଶୂନ୍ୟଂ ଅନନ୍ୟଂ ଆତ୍ମନଃ ସେ ନିତ୍ୟ ଅତୀତରେ ଥିଲେ ବର୍ତ୍ତମାନ ଅଛନ୍ତି ଓ ଭବିଷ୍ୟତରେ ମଧ୍ୟ ରହିବେ ତାଙ୍କୁ ସତ୍ୟ କୁହାଯାଏ। ସତ୍ୟ କହିଲେ ଆମେ ବୁଝୁ ଯାହା ଶାଶ୍ୱତ ସବୁ ସମୟରେ ଅଛି ସନାତନ। ପୁଣି କହୁଛନ୍ତି ବିଭୁଂ ସର୍ବବ୍ୟାପୀ ସର୍ବଗତଂ ସେ ସର୍ବଗତ ସମସ୍ତଙ୍କ ମଧ୍ୟରେ ଅଛନ୍ତି ମୋ ମଧ୍ୟରେ ଅଛନ୍ତି ପୁଣି ସମସ୍ତ ଜୀବଜନ୍ତୁ କୀଟପତଙ୍ଗ ଗଛଲତା ଗ୍ରହ ନକ୍ଷତ୍ର ଏସବୁ ମଧ୍ୟରେ ମଧ୍ୟ ସେ ଅଛନ୍ତି ସେ ହେଉଛନ୍ତି ସତ୍ତା ଆମ ସମସ୍ତଙ୍କର ସେ ସତ୍ତା। ସୁସୂକ୍ଷ୍ମ ଅତ୍ୟନ୍ତ ସୂକ୍ଷ୍ମ ଅନ୍ତ ବହି ଶୂନ୍ୟମ ତାଙ୍କର ଅନ୍ତର ନାହିଁ କି ବାହାର ମଧ୍ୟ ନାହିଁ ଭିତର ବାହାର ଶୂନ୍ୟ ସେ ଅନନ୍ୟମ ଆତ୍ମନଃ ମୋର ଯେଉଁ ଆତ୍ମା ତାଠାରୁ ସେ ଅନ୍ୟ କିଛି ନୁହନ୍ତି ପୃଥକ୍ ନୁହନ୍ତି ଅଭିନ୍ନ। ବିଜ୍ଞାୟ ସମ୍ୟକ୍ ନିଜ ରୂପମ୍ ଏତତ୍ ନିଜର ଏହି ରୂପକୁ ଭଲ ଭାବରେ ଜାଣି ଆତ୍ମଜ୍ଞ ପୁରୁଷ କ'ଣ ହୁଅନ୍ତି ନିଜକୁ ଦେହ ମନେ କରିବା ହେଉଛି ଅଜ୍ଞତା। ଆତ୍ମଜ୍ଞାନ ହିଁ ପ୍ରକୃତ ଜ୍ଞାନ ଅନ୍ୟ ଜ୍ଞାନ ଜ୍ଞାନ ନୁହେଁ। ଯିଏ ନିଜର ସ୍ୱରୂପକୁ ଜାଣିଛନ୍ତି ତାଙ୍କର କ'ଣ ହୁଏ ବିପାପମା ବିରଜଃ ବିମୃତ ହୋ ତାଙ୍କର କୌଣସି ପାପ ନାହିଁ ଅର୍ଥାତ୍ ତାଙ୍କର ପାପ ନାହିଁ କି ପୁଣ୍ୟ ମଧ୍ୟ ନାହିଁ ବିରଜଃ ରଜଗୁଣ ନାହିଁ ତାଙ୍କ ମଧ୍ୟରେ କୌଣସି ଚଞ୍ଚଳତା ନାହିଁ ମଳିନତା ନାହିଁ ବିମୃତ ହୋ ମୃତ୍ୟୁ ନାହିଁ ତାଙ୍କର ଜନ୍ମ ହୋଇନାହିଁ ମୃତ୍ୟୁ କିପରି ହେବ ସେ ହେଉଛନ୍ତି ଆତ୍ମା ଅଜର ଅମର। ଗୀତାରେ କୁହାଯାଇଛି ଅଗ୍ନି ତାଙ୍କୁ ପଡ଼ିପାରେ ନାହିଁ ଅସ୍ତ୍ର ତାଙ୍କୁ କାଟିପାରେ ନାହିଁ ଜଳ ତାଙ୍କୁ ଦ୍ରବୀଭୂତ କରିପାରେ ନାହିଁ ବାୟୁ ତାଙ୍କୁ ଶୁଷ୍କ କରିପାରେ ନାହିଁ ସେ ସବୁ ସମୟରେ ଗୋଟିଏ ଅବସ୍ଥାରେ ଅଛନ୍ତି ତାଙ୍କର କୌଣସି ପରିବର୍ତ୍ତନ ନାହିଁ ଏହା ହେଉଛି ଆମର ସ୍ୱରୂପ। ତାପରେ କହୁଛନ୍ତି ବିଷକହ ଆନନ୍ଦ ଘନ ବିପସ୍ଥିତ ବିଷକହ ଅର୍ଥାତ୍ କୌଣସି ଶକ ନାହିଁ ଆନନ୍ଦ ଘନ କେବଳ ଆନନ୍ଦ ଭିତରେ ଆନନ୍ଦ ବାହାରେ ଆନନ୍ଦ ଆନନ୍ଦ ଛଡ଼ା ଆଉ କିଛି ନାହିଁ। ଏହା ଏପରି ନୁହେଁ ଯେ କିଛି ସମୟ ଆନନ୍ଦରେ ଭରପୁର ହୋଇ ରହିଛି ପୁଣି କିଛି ସମୟ ପରେ ଆଉ ଆନନ୍ଦ ନାହିଁ ସବୁ ସମୟରେ ଆନନ୍ଦ ଆନନ୍ଦ ଛଡ଼ା ଆଉ କିଛି ନାହିଁ। ବିପସ୍ଥିତ ଯିଏ ସ୍ୱରୂପକୁ ଜାଣିଛି ସେ ନ ବିଭେତି କୁତସ୍ଥିତ କାହାକୁ ଭୟ କରେ ନାହିଁ ଯାହାର ଦୁଇ ବଦ ନାହିଁ ସେ କାହାକୁ ଭୟ କରିବେ ତାହାର କୌଣସି ଭୟ ନାହିଁ ସେ ସମସ୍ତଙ୍କ ମଧ୍ୟରେ ନିଜକୁ ହିଁ ଦେଖୁଛି ସାପ ଭିତରେ ମଧ୍ୟ ସେ ବେଙ୍ଗ ଭିତରେ ମଧ୍ୟ ସେ କାହାକୁ ଭୟ କରିବ। ଶ୍ରୀରାମକୃଷ୍ଣଙ୍କୁ ମା ଯେପରି ଦେଖାଇଥିଲେ ଭକ୍ତମାନଙ୍କର ଅନୁରୋଧ ଏଡ଼େଇ ନପାରି ମାଙ୍କୁ କହିଥିଲେ ମା ତୁମେ ଯଦି ଇଚ୍ଛା କର ତାହେଲେ ଯଦ୍ୱାରା ଟିକିଏ ଖାଇପାରେ ସେପରି କରିଦିଅ।
ଏମାନେ ସମସ୍ତେ କହୁଛନ୍ତି ମା ଦେଖାଇଦେଲେ କେତେ ଲୋକଙ୍କ ମୁହଁ ଦ୍ୱାରା ସେ ଖାଉଛନ୍ତି ବିଶ୍ୱତ ମୁଖ ଯେପରି ବିଶ୍ୱରୂପ ଦର୍ଶନ ଗୀତାରେ ଯେପରି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଖାଇଥିଲେ ସବୁ ତାଙ୍କରି ଭିତରେ ରହିଛି ନ ଅନ୍ୟ ଅସ୍ତି ପନ୍ଥ ଭବବନ୍ଧ ମୁକ୍ତେ ହେ ବିନା ସତତ୍ଵ ଅବଗମ ମୋକ୍ଷ ସତତ୍ଵ ମୁଁ କିଏ ଏହି ଜ୍ଞାନ ବିନା ମୋକ୍ଷୁର ମୁକ୍ତି ନାହିଁ ମୁକ୍ତି ଚାହିଁଲେ ଆତ୍ମତତ୍ଵ ଜାଣିବାକୁ ହେବ ଭବବନ୍ଧ ମୁକ୍ତେ ହେ ଭବ ହେଉଛି ଏହି ସଂସାର ଏହି ଜନ୍ମ ମୃତ୍ୟୁର ଚକ୍ର ଏହାଠାରୁ ଆମେ ମୁକ୍ତି ଚାହୁଁଛୁ ଏହି ସଂସାର ବନ୍ଧନରୁ ମୁକ୍ତି ଚାହୁଁଛୁ କିନ୍ତୁ ଏଥିରୁ ମୁକ୍ତି ପାଇଁ ସତତ୍ଵ ଅବଗମ ନିଜକୁ ଜାଣିବା ଆତ୍ମତତ୍ଵ ବୁଝିବା ଛଡ଼ା ଆଉ ଅନ୍ୟ କୌଣସି ପଥ ନାହିଁ ଶାସ୍ତ୍ର କହୁଛନ୍ତି ଯଦି ଏହି ଜନ୍ମରେ ହିଁ ସଂସାର ବନ୍ଧନରୁ ମୁକ୍ତ ହେବାକୁ ଚାହଁ ଯଦି ଜୀବନ୍ମୁକ୍ତ ହୋଇ ରହିବାକୁ ଚାହଁ ତେବେ ତାହା ମଧ୍ୟ ସମ୍ଭବ ଶ୍ରୀରାମକୃଷ୍ଣ କହୁଛନ୍ତି ଯେପରି ଶୁଖିଲା ନଡ଼ିଆ ହଲେଇଲେ ହିଁ ଖଡ଼ ଖଡ଼ ଶବ୍ଦ ହୁଏ ଖଳପା ଠାରୁ ଅଲଗା ହୋଇଯାଇଛି ମୁଁ ଦେହ ମଧ୍ୟରେ ଅଛି କିନ୍ତୁ ମୁଁ ଜାଣେ ମୁଁ ଦେହଠାରୁ ଭିନ୍ନ ମୁଁ ଆତ୍ମା ଥରେ ଯିଏ ଏହା ଜାଣିଛି ସେ ଆଉ କେବେ ହେଲେ ଭୁଲ କରିବ ନାହିଁ ଏହି ଆନନ୍ଦର ସ୍ୱାଦ ଯିଏ ଥରେ ପାଇଛି ସେ ଆଉ ବନ୍ଧନ ଭିତରେ ପଡ଼ିବ ନାହିଁ ଆମେ ମହାପୁରୁଷ ମହାରାଜ ଅର୍ଥାତ୍ ସ୍ୱାମୀ ଶିବାନନ୍ଦଜୀଙ୍କୁ ଦେଖିଛୁ ଶ୍ୱାସକଷ୍ଟ ପାଉଛନ୍ତି ସାରା ରାତି ଛାତିରେ ତକିଆ ଯାକି ବିତେଇଛନ୍ତି କିନ୍ତୁ ସକାଳେ ମୁହଁ ଜଳ ଜଳ କରୁଛି ହୁଏତ କେହି ପଚାରିଲେ ମହାରାଜ କିପରି ଅଛନ୍ତି ସେ ଉତ୍ତର ଦେଉଥିଲେ ଭଲ ଅଛି ବାପା ଖୁବ୍ ଭଲ ଅଛି କିନ୍ତୁ ଯଦି ତୁମେ ମୋର ଦେହର କଥା କହୁଛ ତେବେ ଏହା ତ ଜଡ଼ ବସ୍ତୁ ଏହାର ସଡ଼ବିକାର ଅଛି ବୃଦ୍ଧ ହୋଇଛି ଏହାର ଦିନେ ନା ଦିନେ ମୃତ୍ୟୁ ହେବ କିନ୍ତୁ ଠାକୁର ମୋର ସ୍ୱରୂପକୁ ବୁଝାଇ ଦେଇଛନ୍ତି ସେ ସବୁ ସମୟରେ ଆନନ୍ଦରେ ଅଛି ଏଠାରେ କହୁଛନ୍ତି ବିନା ସତତ୍ଵ ଅବଗମ ମୁକ୍ତିର ଆଉ କୌଣସି ପଥ ନାହିଁ ଆମେ ସ୍ୱରୂପ ତ ବଦ୍ଧ ନୁହଁ ଏହି ଦେହ ସଙ୍ଗରେ ଏକାତ୍ମ ହୋଇ ନିଜକୁ ବଦ୍ଧ ଭାବୁଛୁ କିନ୍ତୁ ନିଜକୁ ଯଦି ଜାଣିଯାଉ ଆମର ଅଜ୍ଞାନ ଯଦି ଚାଲିଯାଏ ତାହେଲେ ଆଉ କୌଣସି ବନ୍ଧନ ରହିବ ନାହିଁ ଏହାପରେ ଶ୍ଳୋକ ନମ୍ବର 223 ବ୍ରହ୍ମ ଅଭିନତ୍ୱ ବିଜ୍ଞାନ ଭବମୋକ୍ଷ କାରଣ ୟେନ ଅଦିତ୍ୟମ ଆନନ୍ଦମ ବ୍ରହ୍ମ ସମ୍ପତ୍ତ୍ୟତେ ବୁଧେଇ ଅର୍ଥାତ୍ ବ୍ରହ୍ମଠାରୁ ମୁଁ ଅଭିନ୍ନ ଏହି ଜ୍ଞାନ ହିଁ ସଂସାର ବନ୍ଧନରୁ ମୁକ୍ତିର କାରଣ ସ୍ୱରୂପ ଆଉ ଏହି ଜ୍ଞାନ ଦ୍ୱାରା ହିଁ ବିବେକୀ ବ୍ୟକ୍ତିମାନେ ଅଦ୍ୱିତୀୟ ଆନନ୍ଦ ସ୍ୱରୂପ ବ୍ରହ୍ମଙ୍କୁ ଲାଭ କରନ୍ତି ଓ ବ୍ରହ୍ମ ହୋଇଯାଆନ୍ତି ଏଠାରେ କହୁଛନ୍ତି ବ୍ରହ୍ମ ଅଭିନତ୍ୱ ବିଜ୍ଞାନ ବ୍ରହ୍ମଠାରୁ ତୁମେ ଅଭେଦ ଏହି ଜ୍ଞାନ ଭବମୋକ୍ଷ କାରଣ ସଂସାରରୁ ମୁକ୍ତିର କାରଣ ଆମେ ସମସ୍ତେ ମୁକ୍ତି ଚାହୁଁଛୁ ଫ୍ରିଡମ୍ ଅର୍ଥାତ୍ ସ୍ୱାଧୀନତା ଚାହୁଁଛୁ କେତେ ପ୍ରକାରର ମୁକ୍ତି କାମ୍ୟ ହୋଇପାରେ କିନ୍ତୁ ସବୁଠାରୁ ବଡ଼ ମୁକ୍ତି ହେଉଛି ଏହି ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ଏହି ଚକ୍ରରୁ ଆମର ମୁକ୍ତି ନାହିଁ କାରଣ ଏହି ଦେହ ମଧ୍ୟରେ ଅଟକି ରହିଛୁ ଆମେ ଓ ଦେହକୈନ୍ଦ୍ରିକ ନାନା ବାସନା ଭଲ ଖାଇବି ଭଲ ପିନ୍ଧିବି ଅନେକ ଟଙ୍କା ଚାହେଁ ପ୍ରତିଷ୍ଠା ଚାହେଁ ଏସବୁ ନେଇ ରହିଛୁ ଏଥିଯୋଗୁଁ ଏହି ବାସନା ଯୋଗୁଁ ଆମର ମୁକ୍ତି ନାହିଁ ଗୋଟିଏ ଦେହ ଗଲା ତ ଆଉ ଗୋଟିଏ ଦେହ ପାଇଁ ଘୁରୁଛୁ ଦେହ ନ ପାଇଲେ ତ ଭୋଗ ହେବ ନାହିଁ ତେଣୁ ଦେହର ଆବଶ୍ୟକ କୁହାଯାଏ ଏହି ଦେହଟି ଭୋଗ ଆୟତନ ତେଣୁ ପୁନରାୟ ଜନ୍ମ ନେଉ ଦୁଃଖ ପାଉ ସେତେବେଳେ କହୁ ଆଉ ନୁହେଁ ଆଉ ନୁହେଁ ଆଉ ଏସବୁ ଭଲ ଲାଗୁନାହିଁ କିନ୍ତୁ କିଛି ସମୟ ପରେ ସେସବୁ ଭୁଲିଯାଇ ଯେପରି ଥିଲୁ ସେପରି ହେଉ ଅସଲରେ ଆମେ ଚାହୁଁଛୁ ସୁଖ ଦୁଃଖର ଆର ପାରିକୁ ଯିବାକୁ ସୁଖ ମଧ୍ୟ ନାହିଁ ଦୁଃଖ ମଧ୍ୟ ନାହିଁ ଏପରି ଏକ ଅବସ୍ଥାକୁ ଶାନ୍ତି ଆନନ୍ଦ ଆଉ କେଉଁଥିରେ ନାହିଁ ଏହି ଅବସ୍ଥା ହେଉଛି ଜୀବନ୍ମୁକ୍ତ ଅବସ୍ଥା ଦୁଇ ପ୍ରକାରର ମୁକ୍ତି ଅଛି ଜୀବନ୍ମୁକ୍ତି ଓ ବିଦେହ ମୁକ୍ତି ବିଦେହ ମୁକ୍ତି ହେଉଛି ମୃତ୍ୟୁ ସଙ୍ଗେ ସଙ୍ଗେ ମୁକ୍ତି ଓ ଜୀବନ ଥିବା ଅବସ୍ଥାରେ ସଜ୍ଞାନର ଯେଉଁ ମୁକ୍ତି ତାହାକୁ ଜୀବନ୍ମୁକ୍ତି କୁହାଯାଏ ଯେଉଁମାନେ ଜୀବନ୍ମୁକ୍ତ ସେମାନେ ମୁକ୍ତ ହୋଇ ମଧ୍ୟ ଜୀବର କଲ୍ୟାଣ ପାଇଁ ନିଜର ଦେହ ରଖନ୍ତି ଶ୍ରୀରାମକୃଷ୍ଣ କହୁଛନ୍ତି ଏହି ସଂସାରଟା ଧକାରଟାଟି ପୁଣି ଆଉ ଏକ ଅବସ୍ଥାରେ ମଜାର କୁଟି ଏହା ଆଉ ଏକ ଅବସ୍ଥା ଜୀବନ୍ମୁକ୍ତ ଅବସ୍ଥା
ମୋର ଜ୍ଞାନ ହୋଇଛି, ମୋର ସ୍ୱରୂପ କ'ଣ ତାହା ଜଣାହୋଇଛି। ମୁଁ ହେଉଛି ଦ୍ରଷ୍ଟା, ମଜା ଦେଖୁଛି, ସଂସାର ଚାଲୁଛି, ମୁଁ ଦେଖୁଛି, ଦେହର ସୁଖ ଦୁଃଖ ନେଇ କୌଣସି ଚିନ୍ତା କରୁନାହିଁ। ସ୍ୱାମୀଜୀ ଜୋର ଦେଇ କହୁଛନ୍ତି, ଏହି ମୁହୂର୍ତ୍ତରେ ଭାବ ତୁମେ ମୁକ୍ତ, ତୁମେ ମୁକ୍ତ ହୋଇଯିବ। ଆମମାନଙ୍କର ଗୁରୁ କ'ଣ କରନ୍ତି, ସବୁକିଛି କହିବା ପରେ କହୁଛନ୍ତି, ତତ୍ତ୍ୱମ୍ ଅସି ସେ ତ କେତ, ତୁମେ ହିଁ ସେ। ତା ପୂର୍ବରୁ ପ୍ରସ୍ତୁତି ଦରକାର, ଚିତ୍ତଶୁଦ୍ଧି ଦରକାର। ଚିତ୍ତଶୁଦ୍ଧି ହେଲେ ଗୁରୁ ଦେଖାଇ ଦେଉଛନ୍ତି ତତ୍ତ୍ୱମ୍ ଅସି, ସେହି ସିଂହ ଶାବକର ମେଣ୍ଢା ପୋଲରେ ବଡ଼ ହେବାର ଗଳ୍ପ। ସେ ମେଣ୍ଢାଙ୍କ ସାଙ୍ଗରେ ଘାସ ଖାଉଛି, ସିଂହକୁ ଦେଖି ଭୟରେ ପଳାଉଛି। ସିଂହ ତାକୁ ଧରି ଆଣି ଜଳ ମଧ୍ୟରେ ତାର ପ୍ରତିବିମ୍ବ ସହିତ ନିଜର ପ୍ରତିବିମ୍ବକୁ ମିଳାଇ କହୁଛି, ଦେଖ ତୁ ଆଉ ମୁଁ ଏକ, ଏହା ହେଉଛି ତତ୍ତ୍ୱମ୍ ଅସି। ଆମମାନଙ୍କର କାହିଁକି ଏପରି ହୁଏ, କାହିଁକି ସ୍ୱରୂପକୁ ଆମେ ଭୁଲିଯାଉ? ବୁଦ୍ଧଦେବ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁନଥିଲେ। କହୁଥିଲେ ଭ୍ରମକୁ ଦୂର କର, କାହିଁକି ହୋଇଛି ତାହା ଜାଣିବା ଦରକାର ନାହିଁ, କାହିଁକି ଭୁଲ ହୁଏ ଏ ବିଚାର କରିବା କ'ଣ ଦରକାର। ଆମେ କହୁ ଅବିଦ୍ୟା ମାୟା ଏସବୁ ପାଇଁ ଭୁଲ ହୁଏ, ଏ ଭ୍ରାନ୍ତି ଅନାଦି କିନ୍ତୁ ଅନନ୍ତ ନୁହେଁ, ଏହାର ଅନନ୍ତ ଅଛି। ତେଣୁ ଗୁରୁ ଯେତେବେଳେ ଦେଖନ୍ତି ଶିଷ୍ୟର ଚିତ୍ତଶୁଦ୍ଧି ହୋଇଛି, ସେତେବେଳେ କହନ୍ତି ତତ୍ତ୍ୱମ୍ ଅସି ତୁମେ ହିଁ ସେ। ଏହିସବୁ ଜୀବନ୍ମୁକ୍ତ ପୁରୁଷ, ଅବତାର ପୁରୁଷ, ଏମାନଙ୍କୁ ଦେଖି ଆମେ ବୁଝିପାରୁ ମୁକ୍ତି ବୋଲି କିଛି ଅଛି। ତେଣୁ କହୁଛନ୍ତି ବ୍ରହ୍ମ ଅଭିନତ୍ୱ ବିଜ୍ଞାନମ୍ ଭବମୋକ୍ଷସ୍ୟ କାରଣମ୍। ଏହି ଜ୍ଞାନ ବ୍ରହ୍ମଠାରୁ ମୁଁ ଅଭିନ୍ନ, ଏହା ହିଁ ସଂସାର ବନ୍ଧନରୁ ମୁକ୍ତିର କାରଣ। ଏନ ଯାହାଦ୍ୱାରା, ଅର୍ଥାତ୍ ଏହି ଜ୍ଞାନ ହେଲେ ଅଦ୍ୱିତୀୟମ୍ ଆନନ୍ଦମ୍ ବ୍ରହ୍ମ, ଅଦ୍ୱିତୀୟ ଆନନ୍ଦ ସ୍ୱରୂପ ବ୍ରହ୍ମ ସମ୍ପଦ୍ୟତେ ବୁଦ୍ଧେଇ। ବୁଦ୍ଧେଇ ଅର୍ଥାତ୍ ବିବେକୀ ବ୍ୟକ୍ତିମାନଙ୍କ ଦ୍ୱାରା ବ୍ରହ୍ମ ସମ୍ପଦ୍ୟତେ, ବ୍ରହ୍ମ ଲାଭ ହୁଏ ଓ ସେମାନେ ବ୍ରହ୍ମ ହୋଇଯାଆନ୍ତି। ଯେଉଁ ସମସ୍ତ ଶୁଦ୍ଧଚିତ୍ତ ବିଚାରଶୀଳ ବ୍ୟକ୍ତିଗଣ ବ୍ରହ୍ମ ଲାଭ କରନ୍ତି, ସେମାନେ ବ୍ରହ୍ମୈବ ଭବତି, ବ୍ରହ୍ମ ହିଁ ହୋଇଯାଆନ୍ତି। ପରବର୍ତ୍ତୀ ଶ୍ଳୋକ 224। ବ୍ରହ୍ମ ଭୂତସ୍ତୁ ସଂସ୍ରିତ୍ୟେ ବିଦ୍ୱାନ୍ ନ ଆବର୍ତ୍ତତେ ପୁନଃ ବିଜ୍ଞାତବ୍ୟମ୍ ଅତଃ ସମ୍ୟକ୍ ବ୍ରହ୍ମ ଅଭିନତ୍ୱମ୍ ଆତ୍ମନଃ। ଅର୍ଥାତ୍ ବ୍ରାହ୍ମୀ ସ୍ଥିତି ଯାହାର ଲାଭ ହୋଇଛି, ସେହି ବିଦ୍ୱାନ କେବେ ହେଲେ ପୁନରାୟ ସଂସାର ଚକ୍ରରେ ଆବର୍ତ୍ତିତ ହେବା ପାଇଁ ଫେରି ଆସନ୍ତି ନାହିଁ। ଏଥିଯୋଗୁଁ ଆତ୍ମାଠାରୁ ବ୍ରହ୍ମ ଯେ ଅଭିନ୍ନ, ଏହା ଜାଣିବା ବିଶେଷ ଭାବରେ କର୍ତ୍ତବ୍ୟ। କହୁଛନ୍ତି ଯଦି ତୁମେ ବ୍ରହ୍ମଙ୍କୁ ଲାଭ କର, ତାହେଲେ ସଂସାରକୁ ଆଉ ବାରମ୍ବାର ଆସିବାକୁ ପଡ଼ିବ ନାହିଁ। ଏହି ଯିବା ଆସିବା କ'ଣ ପାଇଁ? ଆମମାନଙ୍କର ବାସନା ପାଇଁ। ବାସନା ଚାଲିଗଲେ ଆଉ ସଂସାରକୁ ଆସିବାକୁ ପଡ଼ିବ ନାହିଁ। ଶ୍ରୀମା ଶାରଦା ଦେବୀ କହୁଛନ୍ତି ଯଦି ପ୍ରାର୍ଥନା କରିବାକୁ ହୁଏ, ତେବେ ଏହି ପ୍ରାର୍ଥନା କର ଯେ ମୋତେ ନିର୍ବାସନା କରିଦିଅ। ଏହିପରି ଜଣେ ଗାଉଁଳୀ ମହିଳା କିପରି ଶବ୍ଦ ବ୍ୟବହାର କରୁଛନ୍ତି, ନିର୍ବାସନା। ବାସନା ହିଁ ଆମର ବନ୍ଧନର କାରଣ। ଆମର ଶାସ୍ତ୍ର କହୁଛନ୍ତି ବାସନା ହେଉଛି ନିଆଁରେ ଘିଅ ଢାଳିବା ସଦୃଶ। ଆମର ହୁଏତ ମନେ ହେଲା ଯେ ଗୋଟିଏ ବାସନା ପୂରଣ କରିନିଏ, ତାପରେ ବାସନା ତ୍ୟାଗ କରିବି, କିନ୍ତୁ ତାହା ଆଉ ସମ୍ଭବ ହୁଏ ନାହିଁ। ଗୋଟିଏ ବାସନା ପୂରଣ ହେଲେ ଆଉ ଗୋଟିଏ ବାସନା ଆସିଲା, ବାସନା କମ୍ ହେବା ପରିବର୍ତ୍ତେ ତାହା ଆହୁରି ଅଧିକ ବଢ଼ିଯାଏ। ସେଥିପାଇଁ କହୁଛନ୍ତି କେବଳ ତ୍ୟାଗ ଦ୍ୱାରା ହିଁ ଅମୃତତ୍ଵ ଲାଭ କରାଯାଏ। ତ୍ୟାଗେ ନେଇକେନ ଅମୃତତ୍ଵ ଆନସୁ। ଯଦି ବାସନା ରହେ ତ ଗୋଟିଏ ବଡ଼ ବାସନା ରଖିବାକୁ ହେବ, ବ୍ରହ୍ମଙ୍କୁ ଚାହିଁବାକୁ ହେବ। ସେଠାରେ ଆନନ୍ଦ ଅଫୁରନ୍ତ, ଅନ୍ୟ ସମସ୍ତ ଆନନ୍ଦ ତାଙ୍କଠାରୁ ଆସୁଛି। କହୁଛନ୍ତି ବ୍ରହ୍ମଭୂତ, ଯିଏ ବ୍ରହ୍ମ ହୋଇଯାଇଛନ୍ତି, ଆମେମାନେ ବ୍ରହ୍ମ ହୋଇ ରହିଛୁ, କିନ୍ତୁ ଅଜ୍ଞାନ ଯୋଗୁଁ ବୁଝିପାରୁନାହୁଁ। ଏହି ଅଜ୍ଞାନକୁ କିପରି ଦୂର କରିବା? ଅଜ୍ଞାନ ଅତି ମ୍ଳାନ୍ଧସ୍ୟ ଜ୍ଞାନାଞ୍ଜନ ଶ୍ରାକୟା। ଅଜ୍ଞାନର ତିମିର ଅନ୍ଧକାରକୁ ଜ୍ଞାନ ଦ୍ୱାରା ଦୂର କରିବାକୁ ହେବ, ଆଲୋକ ଦ୍ୱାରା ଅନ୍ଧକାରକୁ ଦୂରୀଭୂତ କରିବାକୁ ହେବ। କହୁଛନ୍ତି ଯିଏ ବ୍ରହ୍ମଜ୍ଞାନ ଲାଭ କରି ବ୍ରହ୍ମ ହୋଇଯାଇଛି, ସେ ସଂସ୍ରିତ୍ୟ ବିଦ୍ୱାନ୍ ନ ଆବର୍ତ୍ତତେ ପୁନଃ, ସଂସାରର ଜନ୍ମ ମୃତ୍ୟୁ ଚକ୍ରକୁ ଆଉ ଫେରି ଆସେ ନାହିଁ। ସେ ଦେହଟିକୁ ତ୍ୟାଗ କରି ଚାଲିଯାଏ,
ଆଉ ଫେରି ଆସେ ନାହିଁ, ତାହାର ଆଉ ବାସନା ନାହିଁ, ତେଣୁ ମୃତ୍ୟୁ ହେଲେ ଆଉ ଜନ୍ମ ହୁଏ ନାହିଁ। ଅତଏବ ବିଜ୍ଞାତବ୍ୟମ୍ ଅତଃ ସମ୍ୟକ୍, ପ୍ରଥମେ ଏକ ବୁଦ୍ଧିଗତ ପ୍ରତ୍ୟୟ ଦରକାର। ଶାସ୍ତ୍ର ପଢ଼ି ବିଚାର କଲେ ଏହିପରି ଏକ ଧାରଣା ଜାତ ହୁଏ ଯେ ମୁଁ ଏହି ଦେହ ନୁହେଁ। ଏହି ବୁଦ୍ଧି ସାହାଯ୍ୟରେ ଜାଣିବାର ମଧ୍ୟ ଦରକାର ରହିଛି। ତାପରେ ଖୁବ୍ ଭଲ ଭାବରେ ଜାଣିବାକୁ ହେବ, ବ୍ରହ୍ମ ଅଭିନ୍ନତ୍ୱଂ ଆତ୍ମନଃ, ଆତ୍ମାଠାରୁ ବ୍ରହ୍ମ ଭିନ୍ନ ନୁହନ୍ତି, ଏହାକୁ ଭଲ ଭାବରେ ଜାଣିବାକୁ ହେବ। ଏହା ଜାଣିଲେ କ'ଣ ହେବ? ବ୍ରହ୍ମଭୂତ ହୋଇଯିବ। ସେ ଜାଣିଛି ଯେ ସେ ହିଁ ବ୍ରହ୍ମ, ତାହାକୁ ସେତେବେଳେ ଆଉ ସଂସାରକୁ ଫେରି ଆସିବାକୁ ହେବ ନାହିଁ। ଶ୍ଳୋକ ନମ୍ବର 225। ସତ୍ୟଂ ଜ୍ଞାନଂ ଆନନ୍ଦଂ ବ୍ରହ୍ମ ବିଶୁଦ୍ଧଂ ପରଂ ସ୍ୱତ୍ୱ ସିଦ୍ଧଂ ନିତ୍ୟ ଆନନ୍ଦ ଏକରସଂ ପ୍ରତ୍ୟକ ଅଭିନ୍ନଂ ନିରନ୍ତରଂ ଜୟତି। ଅର୍ଥାତ୍ ସତ୍ୟ, ଜ୍ଞାନ, ଅନନ୍ତ, ବିଶୁଦ୍ଧ, ସର୍ବଶ୍ରେଷ୍ଠ, ସ୍ୱୟଂ ପ୍ରମାଣ, ନିତ୍ୟ, ଆନନ୍ଦ ସ୍ୱରୂପ, ଜୀବାତ୍ମାର ସ୍ୱରୂପଭୂତ ଭେଦରହିତ ବ୍ରହ୍ମ ସବୁ ସମୟରେ ଉଜ୍ଜ୍ୱଳ ରୂପେ ପ୍ରକାଶମାନ। ସତ୍ୟଂ ଜ୍ଞାନଂ ଅନନ୍ତଂ ବ୍ରହ୍ମ ବିଶୁଦ୍ଧଂ ପରଂ ସ୍ୱତଃ ସିଦ୍ଧଂ, ଏଗୁଡ଼ିକ ବିଶେଷଣ ନୁହେଁ, ଏଗୁଡ଼ିକ ତାଙ୍କର ସ୍ୱରୂପ। ସେ ସତ୍ୟ ସ୍ୱରୂପ, ଜ୍ଞାନ ସ୍ୱରୂପ, ସେ ଅନନ୍ତ, ସେ ବିଶୁଦ୍ଧ, କୌଣସି ମଳିନତା ତାଙ୍କ ମଧ୍ୟରେ ଆସିପାରେ ନାହିଁ। ଯେତେବେଳେ ଆମେ ଛୋଟ, ବଡ଼ ଏସବୁ ଶବ୍ଦଗୁଡ଼ିକୁ ବିଶେଷଣ ହିସାବରେ ବ୍ୟବହାର କରୁ, ସେତେବେଳେ ତା ମଧ୍ୟରେ ଏକ ତୁଳନାର ଭାବ ଥାଏ। ଯାହାକୁ ଛୋଟ ଭାବୁଛୁ ତାହା ଅନ୍ୟ କିଛିଠାରୁ ଛୋଟ, ଏଠାରେ ସେସବୁ କିଛି ନାହିଁ। ସେ ବିଶୁଦ୍ଧ, ଅର୍ଥାତ୍ ବିଶୁଦ୍ଧତାର ସ୍ୱରୂପ, ସେ ହିଁ ବିଶୁଦ୍ଧତା, ସେ ସତ୍ତ୍ୱ ସିଦ୍ଧ, ସେ ନିଜେ ହିଁ ନିଜର ପ୍ରମାଣ। କୌଣସି ପ୍ରମାଣ ଦ୍ୱାରା ତାଙ୍କୁ ପ୍ରତିପନ୍ନ କରାହୁଏ ନାହିଁ। କୌଣସି ଏକ ଜାଗତିକ ବସ୍ତୁ ତାହା ଜଣେ କରିଛି, ତାହାକୁ ପୁଣି କିଏ କରିଲା, ଏହିପରି ଚାଲୁଥାଏ। କିନ୍ତୁ ବ୍ରହ୍ମଙ୍କୁ କେହି ସୃଷ୍ଟି କରିନାହିଁ, ସେ ସ୍ୱୟମ୍ଭୁ, ତେଣୁ ସେ ସ୍ୱତଃ ସିଦ୍ଧ, ନିତ୍ୟ ଆନନ୍ଦ ଏକରସଂ ପ୍ରତ୍ୟକ ଅଭିନ୍ନଂ ନିରନ୍ତରଂ ଜୟତି। ସେ ନିତ୍ୟ, ସେ ସ୍ୱରୂପତ ଆନନ୍ଦ, କିନ୍ତୁ ଏଗୁଡ଼ିକ କୌଣସି ବିଶେଷଣ ନୁହେଁ, ତାଙ୍କର ସ୍ୱରୂପ ବୁଝାଇବା ପାଇଁ ଏହି ଶବ୍ଦଗୁଡ଼ିକ ବ୍ୟବହାର କରାହେଉଛି। ଏକ ରସମ ଗୋଟିଏ ଭାବରେ ସର୍ବଦା ଅଛନ୍ତି, ଏବେ ଗୋଟିଏ ପ୍ରକାରର, ଅନ୍ୟ ସମୟରେ ଆଉ ଗୋଟିଏ ପ୍ରକାରର, ସେ ଏପରି ନୁହନ୍ତି। ପ୍ରତ୍ୟେକ ଅଭିନ୍ନ, ପ୍ରତ୍ୟେକ ମାନେ ଜୀବ, ପ୍ରତ୍ୟେକ ସେ ପ୍ରତ୍ୟେକ ଠାରୁ ଅଭିନ୍ନ, ସେ ଜୀବାତ୍ମା ଠାରୁ ଅଭିନ୍ନ, ଜୀବ ଓ ବ୍ରହ୍ମ ଏକ, ଜୀବ ବ୍ରହ୍ମେବ ନା ପରଃ। ବର୍ତ୍ତମାନ ଆମେ ହେଉଛୁ ଶରୀର ସର୍ବସ୍ୱ, ଶରୀର ଛଡ଼ା ଆଉ କିଛି ଦେଖିପାରୁନାହୁଁ, କିନ୍ତୁ ବ୍ରହ୍ମ ଜ୍ଞାନ ହେଲେ ସବୁ ଏକ ଦେଖୁ, ଯାହା କିଛି ଦେଖୁଛୁ ସବୁ ହିଁ ସେ, ତାଙ୍କ ଛଡ଼ା ଆଉ କିଛି ନାହିଁ। କେବଳ ନାମ ରୂପ ହେଉଛି ପୃଥକ, ଆଉ ନାମ ରୂପ ମଧ୍ୟରେ ଯିଏ ଅଛନ୍ତି ସେ ଏକ, ଏହା ହିଁ ଦେଖିବାକୁ ପାଉ। ଶ୍ରୀରାମକୃଷ୍ଣ ତକିଆର ଦୃଷ୍ଟାନ୍ତ ଦେଉଛନ୍ତି, ପିଠାର ଦୃଷ୍ଟାନ୍ତ ଦେଉଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ତକିଆ, ଭିନ୍ନ ଭିନ୍ନ ପ୍ରକାରର ପିଠା, କିନ୍ତୁ ଭିତରେ ସମାନ ତୁଳା ଓ ସମାନ ପୁର ରହିଛି। ତେଣୁ ବେଦାନ୍ତ ନାମ ରୂପକୁ ବର୍ଜନ କରିବା ପାଇଁ କହୁଛନ୍ତି, କେବଳ ସେ ହିଁ ଗୁହାୟିତ ହୋଇ ରହିଛନ୍ତି, ଆମର ଦେହର ଗୁହାରେ ଲୁଚି ରହିଛନ୍ତି। ନାମ ରୂପ ମିଥ୍ୟା ବୋଲି ବୁଝିପାରିଲେ ସେ ନିରନ୍ତରଂ ଜୟତି, ସେ ସବୁ ସମୟରେ ଜଳ ଜଳ କରୁଥିବାର ଦେଖିବାକୁ ପାଇବା। ଶ୍ଳୋକ ନମ୍ବର 226। ସତ୍ ଇଦଂ ପରମ ଅଦୈତଂ ସସ୍ମାତ୍ ଅନ୍ୟସ୍ୟ ବସ୍ତୁନଃ ଅଭାବାତ୍ ନ ହିଁ ଅନ୍ୟତ୍ ଅସ୍ତି କିଞ୍ଚିତ୍ ସମ୍ୟକ୍ ପରମାର୍ଥ ତତ୍ତ୍ୱ ବୋଧ ଦଶାୟନ୍। ଅର୍ଥାତ୍ ଆତ୍ମାଠାରୁ ଭିନ୍ନ ଅନ୍ୟ କିଛି ନାହିଁ ବୋଲି ଏହି ଆତ୍ମା ହିଁ ଶ୍ରେଷ୍ଠ ଓ ଅଦ୍ୱିତୀୟ ସତ୍ତା। ପରମାର୍ଥ ତତ୍ତ୍ୱ ବୋଧ ହେଲେ, ଅର୍ଥାତ୍ ବ୍ରହ୍ମଜ୍ଞାନ ହେଲେ ଯେଉଁ ଅବସ୍ଥା ହୁଏ, ସେଥିରେ ଆତ୍ମାଠାରୁ ଭିନ୍ନ ଅନ୍ୟ କିଛିର ସ୍ୱତନ୍ତ୍ର ଅସ୍ତିତ୍ୱର ବୋଧ ନଥାଏ। କହୁଛନ୍ତି ଏକ ଜ୍ଞାନ ହିଁ ଜ୍ଞାନ, ଅନେକ ଅଛି ଦ୍ୱିତୀୟ ଅଛି, ଏହି ଧାରଣା ଭୁଲ। ପୂର୍ବେ ଜଗତକୁ ମିଥ୍ୟା ବୋଲି ଉଡ଼େଇ ଦେଇଥିଲୁ, କିନ୍ତୁ ଯେତେବେଳେ ବ୍ରହ୍ମଜ୍ଞାନ ହେଲା ସେତେବେଳେ ବ୍ରହ୍ମମୟଂ ଜଗତ, ସେତେବେଳେ ଆଉ କିଛି ମିଥ୍ୟା ନୁହେଁ,
ସବୁ ହିଁ ବ୍ରହ୍ମ। ମୁଁ ମଧ୍ୟ ବ୍ରହ୍ମ, ତୁମେ ମଧ୍ୟ ବ୍ରହ୍ମ। ବ୍ରହ୍ମଠାରୁ ଅଲଗା ଆଉ କିଛି ଦେଖିପାରୁନାହିଁ, ସବୁକିଛି ଏକ। ନ ହି ଅନ୍ୟତ୍ ଅସ୍ତି କିଞ୍ଚିତ୍ ସମ୍ୟକ୍ ପରମାର୍ଥ ତତ୍ତ୍ୱ ବୋଧ ଦଶାୟମ୍। ଯେତେବେଳେ ମୋର ପରମାର୍ଥ ତତ୍ତ୍ୱ ଜ୍ଞାନ ହେଲା, ଅର୍ଥାତ୍ ଯେତେବେଳେ ଆତ୍ମଜ୍ଞାନ ହେଲା, ସେତେବେଳେ ଏକ ନିଜକୁ ହିଁ ସର୍ବତ୍ର ଦେଖୁଛି। ସତ୍ ଇଦମ୍ ପରମ ଅଦୈତମ୍, ଏହି ଆତ୍ମା ହେଉଛନ୍ତି ଏକ, ଦୁଇ ନୁହନ୍ତି, ସେ ପରମ ଅର୍ଥାତ୍ ଶ୍ରେଷ୍ଠ, କେବଳ ଏକ। ସସ୍ମାତ୍ ମୋ ଠାରୁ, ମୋର ମୁଁ ଠାରୁ, ଅନ୍ୟସ୍ୟ ବସ୍ତୁନଃ ଅଭାବାତ୍, ମୋ ଠାରୁ ଅଲଗା ଅନ୍ୟ କୌଣସି ବସ୍ତୁ ଆଉ ନାହିଁ, ସେଥିପାଇଁ ସର୍ବତ୍ର କେବଳ ନିଜକୁ ହିଁ ଦେଖୁଛି। ଏକ ଦେବ ସର୍ବଭୂତେଷୁ ଗୁଢ଼, ମୁଁ ସବୁକିଛି ହୋଇଛି, କୁକୁର ବିରାଡ଼ି ହୋଇଛି, ମନୁଷ୍ୟ ହୋଇଛି, ପୁଣି ଭଗବାନ ହୋଇଛି, ସବୁ ହିଁ ମୁଁ, ସତ୍ସ୍ୱରୂପ ମୁଁ। ପରମାର୍ଥ ତତ୍ତ୍ୱ ବୋଧ ଦଶାୟମ୍, ପରମାର୍ଥ ତତ୍ତ୍ୱ ବୁଝିଛି, ତେଣୁ ମୋର ଏହି ଅବସ୍ଥା ହୋଇଛି, ଏହି ଦଶା ହୋଇଛି। ଏହି ଅବସ୍ଥାରେ ମୁଁ କ'ଣ ବୁଝିଛି? ନ ଅନ୍ୟତ୍ ଅସ୍ତି କିଞ୍ଚିତ୍, ଏକ ଆତ୍ମା ଛଡ଼ା ଅନ୍ୟ କିଛି ନାହିଁ, କେବଳ ସେ ହିଁ ଅଛନ୍ତି, ଦ୍ୱିତୀୟ ଅନ୍ୟ କିଛି ନାହିଁ। ବ୍ରହ୍ମଜ୍ଞାନ ହେଲେ ତାଙ୍କୁ ହିଁ ସର୍ବତ୍ର ଆମେ ଦେଖୁ। ଆମେ ନାମ ରୂପ ଦେଇ ଅଖଣ୍ଡ ବ୍ରହ୍ମଙ୍କୁ ଯେପରି ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛୁ, ଶ୍ରୀରାମକୃଷ୍ଣ ଯେପରି କହୁଛନ୍ତି, ପୋଖରୀ ଜଳ ଉପରେ ଗୋଟିଏ ବାଉଁଶ ପକାଇଛୁ, ଜଳ ଦୁଇ ଭାଗ ହେଲା ପରି ଜଣାପଡ଼ୁଛି, କିନ୍ତୁ ପ୍ରକୃତରେ ଜଳ ଦୁଇ ଭାଗ ହୋଇନାହିଁ। ସେହିପରି ବ୍ରହ୍ମ ଏକ ରସ ଅର୍ଥାତ୍ ଅଖଣ୍ଡ, ନାମ ରୂପ ଯୋଗୁଁ ତାଙ୍କୁ ଖଣ୍ଡ ମନେ ହେଉଛି, ବହୁ ମନେ ହେଉଛି। ଯେତେବେଳେ ମୁଁ ପରମାର୍ଥ ତତ୍ତ୍ୱ ଉପଲବ୍ଧି କରିପାରେ, ସେତେବେଳେ ଦେଖେ ଏକ ସତ୍ୟକୁ ଦୁଇ ନାହିଁ, ବହୁ ନାହିଁ। ରାମପ୍ରସାଦ କହୁଛନ୍ତି, ମା ବିରାଜେନ ଘଟେ ଘଟେ, ଅର୍ଥାତ୍ ପ୍ରତ୍ୟେକ ଘଟରେ ଜୀବରେ ମା ବିରାଜ କରୁଛନ୍ତି। ବ୍ରହ୍ମଜ୍ଞାନ ହେଲେ ମୋ ମଧ୍ୟରେ ସେ, ମୋ ବାହାରେ ମଧ୍ୟ ସେ, ସର୍ବତ୍ର କେବଳ ସେ ହିଁ ବିରାଜ କରୁଛନ୍ତି। ଶ୍ଳୋକ ନମ୍ବର 227। ଯଦିଦଂ ସକଲଂ ବିଶ୍ୱଂ ନାନାରୂପଂ ପ୍ରତୀତଂ ଅଜ୍ଞାନାତ୍ ତତ୍ସର୍ବଂ ବ୍ରହ୍ମୈବ ପ୍ରତ୍ୟସ୍ତ ଅଶେଷ ଭାବନା ଦଶମ୍। ଅର୍ଥାତ୍ ଏହି ଯେ ସମସ୍ତ ଜଗତ ଅଜ୍ଞାନବଶତଃ ନାନା ରୂପରେ ପ୍ରତୀୟମାନ ହେଉଛି, ତାହା ଆମର ଚିନ୍ତା ଓ କଳ୍ପନାର ବହୁଦେଖାର ଅନ୍ତହୀନ ଦଶ ପାଇଁ। ଏହି ଦଶ ଚାଲିଗଲେ ସେ ସବୁ ହିଁ ବ୍ରହ୍ମ ବୋଲି ଜାଣିବା। ସେହି ଗୋଟିଏ କଥା ପୁଣି ଥରେ କହୁଛନ୍ତି, ଟିକିଏ ଅନ୍ୟ ଭାବରେ। ୟତ୍ ଇଦଂ ସକଲଂ ବିଶ୍ୱଂ ନାନା ରୂପଂ ପ୍ରତୀତଂ ଅଜ୍ଞାନାତ୍, ଆମେ ଯେଉଁ ନାନା ରୂପ ଦେଖୁଛୁ ଏସବୁ ଭୁଲ, ଅଜ୍ଞାନ ଯୋଗୁଁ ଏହି ଭୁଲ ହେଉଛି। ବୈଚିତ୍ର୍ୟ ଅଛି ନାନା ରୂପ ପାଇଁ, ପ୍ରକୃତରେ ସବୁ ହିଁ କିନ୍ତୁ ଏକ। ତତ୍ ସର୍ବଂ ବ୍ରହ୍ମ ଏବ ପ୍ରତ୍ୟସ୍ତ ଅଶେଷ ଭାବନ ଦୋଷଂ, ଆମମାନଙ୍କ ଚିନ୍ତା ମଧ୍ୟରେ ଅଶେଷ ଦୋଷ ରହିଯାଇଛି, ସେହି ଦୋଷଟା ହେଉଛି ଏକ ଜାଗାରେ ବହୁ ଦେଖିବା। ସବୁ ସମୟରେ ବହୁ ଦେଖୁଛୁ, ଅଜ୍ଞାନ ଯୋଗୁଁ, ଅବିଦ୍ୟା ଯୋଗୁଁ, ନାନା ରୂପର ଆଢ଼ୁଆଳରେ ଯେଉଁ ଏକ ସତ୍ସ୍ୱରୂପ ରହିଛନ୍ତି ତାଙ୍କୁ ଆମେ ଦେଖିପାରୁନାହୁଁ। ଏହି ଅଶେଷ ଭାବନା ଦଶମ, ନାନା ଦେଖାର ଦଶଟା ଯେତେବେଳେ ପ୍ରତ୍ୟସ୍ତ ହେବ, ବନ୍ଦ ହୋଇଯିବ, ସେତେବେଳେ ଦେଖିବା ତତ୍ ସର୍ବଂ ବ୍ରହ୍ମୈବ, ସର୍ବଭୂତରେ ସେହି ଅଦ୍ୱିତୀୟ ବ୍ରହ୍ମଙ୍କୁ ହିଁ ଦେଖିବା। ଓଂ ଶାନ୍ତି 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 ହରି ଓଂ ତତ୍ସତ୍।